কি ଦେଇ କରିବୁ ତୁମ ଆରାଧନା ସବୁ ତ ଅଟଇ ତୁମ ସରଜନା କି ଦେଇ କରିବୁ ତୁମ ଆରାଧନା ସବୁ ତ ଅଟଇ ତୁମ ସରଜନା ତୁମେ ମହିୟାନ ରାଜାଧିରାଜନ ନାହିଁ ନାହିଁ ତୁଳନା ତୁମ। প্রিয় শ্রোতা বন্ধু প্রভু শ্রীখ্ରୀষ্টଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲରେ ପିତରଙ୍କ ଦ୍ୱାରା ଲିଖିତ ପ୍ରଥମ ପତ୍ରର ପ୍ରଥମ ଅଧ୍ୟାୟର 3ରୁ 5 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ଅର୍ଥାତ୍ ଯେଉଁ ଅକ୍ଷୟ ଅକଳଙ୍କିତ ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ଏଇଠାରେ ପିତର ଆମମାନଙ୍କୁ ଉତ୍ସାହିତ କରନ୍ତି ଯେପରି ଆମମାନେ ସେହି ପିତା ଈଶ୍ୱରଙ୍କୁ ସୃଷ୍ଟିକର୍ତ୍ତାଙ୍କୁ ମନୁଷ୍ୟର ସୃଷ୍ଟିକର୍ତ୍ତାଙ୍କର ଧନ୍ୟବାଦ କରିବା। ସେ ଧନ୍ୟବାଦ ପାଇବାର ଯୋଗ୍ୟ, କାରଣ ସେ ମୋତେ ଏବଂ ଆପଣଙ୍କୁ ପ୍ରେମ କଲେ। ଏହି ଜଗତରେ ପ୍ରତ୍ୟେକ ମନୁଷ୍ୟକୁ ସେ ପ୍ରେମ କରନ୍ତି। ସେହି ପ୍ରେମର ପ୍ରଦର୍ଶନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଦେଖିପାରୁ। ଈଶ୍ୱର ଜଗତକୁ ପ୍ରେମ କରି ଆପଣା ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲେ, ଯେପରି ସେ ଆପଣା ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ପରିତ୍ରାଣର ପଥ ପ୍ରସ୍ତୁତ କରିବେ। ପାପ ହେତୁ ଈଶ୍ୱରଙ୍କ ଠାରୁ ଦୂରେଇ ଯାଇଥିବା ମନୁଷ୍ୟ ଯେପରି ସେ ଆପଣା ବଳିଦାନ ଦ୍ୱାରା ପୁନର୍ମିଳିତ କରିବେ, ଯାହା ଈଶ୍ୱରଙ୍କର ମହାଯୋଜନାର ଏକ ଅଂଶ ବିଶେଷ ଥିଲା। ଏଠାରେ ପିତର ଲେଖନ୍ତି ଯେ ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ଆମ୍ଭମାନଙ୍କୁ ନୂଆ ଜନ୍ମ ଦେଇଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ମନୁଷ୍ୟର ବଦଳରେ ଥିଲା। ମନୁଷ୍ୟ ପାପ କରି ଯେଉଁ ଦଣ୍ଡ ନିଜ ଉପରକୁ ଆଣିଥିଲା, ସେହି ଦଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଉପରକୁ ନେଇ ଆମ ସମସ୍ତଙ୍କ ବଦଳରେ ମୃତ୍ୟୁ ଭୋଗ କଲେ ତଥା ତୃତୀୟ ଦିନରେ ମୃତ୍ୟୁରୁ ଉତ୍ଥିତ ହେଲେ, ଯେପରି ବିଶ୍ୱାସକାରୀ ପ୍ରତ୍ୟେକ ମନୁଷ୍ୟ ଏକ ଜୀବନ୍ତ ଆଶା ପ୍ରାପ୍ତ ହୋଇପାରେ। ପାପ ମନୁଷ୍ୟକୁ ନିରାଶାକୁ ଠେଲି ଦେଇଅଛି। ଈଶ୍ୱରଙ୍କ ନିକଟକୁ ଯିବାର ପଥ ସେ ହରାଇଅଛି। ସେହି ମନୁଷ୍ୟ ନିମନ୍ତେ ପ୍ରେମମୟ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କ ନିକଟକୁ ଯିବା ନିମନ୍ତେ ପଥ ପ୍ରସ୍ତୁତ କଲେ। ସେ ଆମକୁ ଜୀବନ୍ତ ଆଶା ଦିଅନ୍ତି। ସେହି ଜୀବନ୍ତ ଆଶା ଦାନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବେ ଆହୁରି ଅଧିକ ଜ୍ଞାତ ହେବା ନିମନ୍ତେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ।